ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଚାଲନ୍ତୁ ଦେଖିବା, ଭାଷଣକୁ କିପରି ଆରମ୍ଭ କଲେ ତାହା ଅତି ସୁନ୍ଦର ହୋଇଥାଏ। ଆପଣଙ୍କୁ ଭାଷଣକୁ ସୁନ୍ଦର କରିବାକୁ ହେଲେ ତାହା ପୂର୍ବରୁ କିଛି ଶବ୍ଦ ଯୋଡ଼ିବାକୁ ହେବ, ଯେମିତିକି ବ୍ୟାପ୍ତ ବାରିଧିର ବିଶାଳ ବେଳାଭୂମି, କନକମୟ କନିନିକା କୀର୍ତ୍ତି କୀର୍ତ୍ତିନୀ, ଗୁରଗମ୍ଭୀର ଗିରିରଚିତ ଶସ୍ୟ ଶ୍ୟାମଳାପୂର୍ଣ୍ଣ ଏ ଅପୂର୍ବମୟ ପରିବେଶ। ଏଠାରେ ଉପସ୍ଥିତ ଥିବା ମୋର ସଭାପତି ମହୋଦୟ, ପୂଜ୍ୟ ଗୁରୁଜୀ ଓ ଗୁରୁମାବୃନ୍ଦ ଏବଂ ମୋର ସହପାଠୀ ତଥା ଛୋଟ ଓ ବଡ଼ ଭାଇ ଭଉଣୀମାନେ। ଏହାପରେ ଆପଣ ଆପଣଙ୍କ ବକ୍ତବ୍ୟ ଆରମ୍ଭ କରନ୍ତୁ। ଏହିପରି ଭାଷଣ ଟିପ୍ସ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ କମେଣ୍ଟ ସେକ୍ସନରେ ନିଜର ମତାମତ ଦିଅନ୍ତୁ। ଧନ୍ୟବାଦ।